ସଇଁତଳ ବନାଞ୍ଚଳ ତରଫରୁ ମିଳିତ ଭାବରେ 3ଟି ଜାଗାରେ ରେଡ୍ କରାଯାଇଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଟିଟଲାଗଡ଼ ଅଞ୍ଚଳରେ କିଛି ବ୍ୟକ୍ତି ବିଶେଷ ଆମର ଇଲିଗାଲ ଭାବରେ କାଠ କାମ କରୁଛନ୍ତି, ଯେଉଁଟାକି ଆମେ ସର୍କିଗୁଡ଼ାରେ 2 ଜଣ ଘରେ ରେଡ୍ କରିଥିଲୁ ଏବଂ ଏକ ପରିତ୍ୟକ୍ତ କୋଠା ରେଲୱେ କଲୋନୀ ପାଖରେ ଏକ ପରିତ୍ୟକ୍ତ କୋଠା ପାଖରେ ଗୋଟେ ପରିତ୍ୟକ୍ତ ଘରେ ରେଡ୍ କରିଥିଲୁ ଏବଂ ସେଇଠୁ ଆମର କିଛି କାଠ ଗଣ୍ଡି ଶାଗୁଆନ ଏବଂ ଶାଳର କିଛି କାଠ ଗଣ୍ଡି ଏବଂ କିଛି ଅର୍ଦ୍ଧନିର୍ମିତ ଫର୍ଣ୍ଣିଚର ଏବଂ କିଛି ଆମର ପୋଲ୍ସ ପ୍ଲାଙ୍କ୍ସ ଗୁଡ଼ା ଏବଂ କିଛି ପୋଲ୍ ଗୁଡ଼ା ଆମେ ଜବତ କରିଛୁ ଏବଂ ତା ସଙ୍ଗେ ସଙ୍ଗେ ଆମେ କାଠ କାଟୁଛନ୍ତି 3-4ଟି ହ୍ୟାଣ୍ଡସ ଏବଂ କାଠର ଡିଜାଇନ୍ କରିବା ପାଇଁ ଏକ ମେସିନ୍ ଏବଂ ତା ସହ ଗୋଟେ ମଟର ବି ଆମେ ଜବତ କରିଛୁ ଏବଂ ଏଇଥିଲାଗି ଆମେ 2 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ଏଇ ପରିସ୍ଥିତିରେ ତଦନ୍ତ ଚାଲିଅଛି ଏବଂ 3ଟି ପୃଥକ ମାମଲା ଆମେ ରୁଜୁ କରି ଆମେ ତଦନ୍ତ କରୁଛୁ। ସାର୍ ବର୍ତ୍ତମାନ ଯେଉଁ ଯେତେ ଜବତ କରାଯାଇଛି କାଠ ଗୁଡ଼ାକ ମୂଲ୍ୟତ କହିବାଟା ଟିକେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାରର ହିସାବ କରିନାହୁଁ କେଉଁଟା କେତେ CFT ବା କେତେ CM ଅଛି ଆଉ ଯେହେତୁ 3-4ଟା ସ୍ପେସିସ୍ର ଅଛି ଶାଗୁଆନ ଅଛି ଶାଳ ଅଛି ଏବଂ ତା ସହିତ କିଛି କମ୍ ଦାମିକା କାଠ ବି ଅଛି ତେଣୁ ଆମେ ଆନୁମାନିକ ମୂଲ୍ୟ ଗଣନା କରିକି ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ। କିଛି ସୋଫା ସେଟ୍ ନିର୍ମିତ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଅଛି ଏବଂ ଅର୍ଦ୍ଧନିର୍ମିତ ଏକ ଖଟ ବି ଅଛି।